ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଏଇ ପାର୍କର ଫୁଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଏଇଠି ଦେଖୁଥିବେ, ସମସ୍ତେ ଆମେ ରାଉଣ୍ଡ କରୁଛନ୍ତି। ମୋ ଆଗେ ଆଗେ ସେମାନେ ଚାଲୁଛନ୍ତି, ମୁଁ ଭିଡ଼ିଓ କରି କରି। ପୁରା ଭିଡ଼ିଓ ଶେଷ ଯାଏଁ ଦେଖିବେ। ପାର୍କର ରିଭ୍ୟୁଟା ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ବଡ଼ ଏରିଆରେ ସେ ପାର୍କଟା। ତ ମୁଁ ବହୁତ ସନ୍ଧ୍ୟା ହେଲାଣି ଯାଇଥିଲି, ତ ଲୋକ ଟିକେ କମିଗଲେଣି, ତ ସେଥିପାଇଁ ଲାଇଟ୍ ଫାଇଟ୍ ବଗେରା ସବୁ ଚାଲୁ ହେଇଗଲାଣି। ଦେଖନ୍ତୁ କେମିତି ହେଇଛି ରାସ୍ତା। ଏ ପାଖେ ପାଖେ ଲାଇଟ୍ ସବୁ ଲାଗିଛି। ବହୁତ ବଢ଼ିଆ ବି ଫଟୋ ଉଠେଇବା, ଫଟୋ ଭିଡ଼ିଓ ପାଇଁ ତ ବହୁତ ଭଲ। ତ ଦେଖନ୍ତୁ, ତାପରେ ମୁଁ ରାସ୍ତାରେ ସବୁ ଚାଲି ଚାଲିକା ଯାଉଥିଲି। ତ ସେପଟରେ ଏପଟରେ ମୁଁ ମଝି ରାସ୍ତାରେ ଯାଉଥିଲି। ତ ଯାଉଥିଲି ଯେତେବେଳେ, ସବୁ ସେପଟେ ଘାସ ଗାଲିଚା ସବୁ ବିଛା ହେଇଥିଲା, ବହୁତ ସୁନ୍ଦର। ସମସ୍ତେ ଆସିକି ବସନ୍ତି ସେଠି। ତ କିଛି ଲୋକ ରାଉଣ୍ଡ କରନ୍ତି। ଏଠି ଦେଖନ୍ତୁ, କୁନି ପିଲାଟିଏ ଫଟୋ ଉଠାଉଥିଲା, ତ ମୁଁ ଭିଡ଼ିଓ କରିକି ଯାଉଥିଲି, ବହୁତ ଭଲ ଲାଗିଲା। ତାପରେ ଏଠିକି ଆସିଲି। ଏଠି ସମସ୍ତେ ବସନ୍ତି, ମାନେ ଯେଉଁମାନେ କି ବର୍ଷା ଫର୍ଷା ହେଲେ କି କ'ଣ ହେଲେ ଯାଇକି ସେଠି ଅଛି, ସେଠି ରହିବା ପାଇଁ, ବସିବା ପାଇଁ ଏଠି ଅଛି। ଫାଙ୍କାରେ ହେଉଛି, ମାନେ ସମସ୍ତେ ଯେ ଯାଆନ୍ତି ସେଠି ବସନ୍ତି ଏଇ ଜାଗାରେ। ଠିକ୍ ଅଛି, ତାପରେ ଆସିଲୁ। ପୁଣି ଆସିଲି ରାସ୍ତେ ରାସ୍ତେ ଚାଲି ଚାଲିକା ଆପଣମାନଙ୍କୁ ଦେଖାଇବା ପାଇଁ ଖାସ୍ କରି ଭିଡ଼ିଓ। ତ ଆଗେ ଆଗେ ଆସିଲି। ଦେଖୁଥିବେ କେମିତି ଘାସ ଗାଲିଚା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା ପାର୍କ। ତ କିଛି ପ୍ରୋବ୍ଲେମ୍ ନାହିଁ, କେତେ ବି ରାତିରେ ଯାଆନ୍ତୁ। ଲାଇଟିଂ ଏତେ ସୁନ୍ଦର ଅଛି, କିଛି ପ୍ରୋବ୍ଲେମ୍ ହିଁ ହେବନି ଚାଲିବା ପାଇଁ ଓ ଏକ୍ସରସାଇଜ୍ କରିବା ପାଇଁ କି କିଛି ବି। ମାଇଣ୍ଡ ବହୁତ ଫ୍ରି ହେଇଯିବ। ତ ଯେତେ ବି ପ୍ରୋବ୍ଲେମ୍, ଟେନସନ୍ରେ ଥାଆନ୍ତୁ, ଟିକେ ନିହାତି ରିଲାକ୍ସ ଲାଗିବ। ଆଉ ଏଇ ଜାଗାକୁ ଆସିକି ବସିଲେ ହାଲକା ହାଲକା ପବନ ବି ଦେଉଥାଏ ସନ୍ଧ୍ୟାବେଳେ। ତାପରେ ଆସି ପହଞ୍ଚିଗଲି ମୁଁ ଏକ୍ସରସାଇଜ୍ ପାଖରେ। ମାନେ ଏଠି ସମସ୍ତେ ଦେଖୁଥିବେ କେମିତି ଏକ୍ସରସାଇଜ୍ରେ ଲାଗି ପଡ଼ିଛନ୍ତି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ। ତ ସେପଟରେ ଦେଖିଥିବେ ପିଲାମାନଙ୍କର ଦୋଳି ଆଉ ସବୁ କେମିତି ଗୋଡ଼ା ଲାଗିଛି ଖେଳିବା ପାଇଁ। ତ ସେଠି ପିଲାମାନେ ଖେଳୁଛନ୍ତି ଆଉ ଏଠି ମୁଁ ବସିକି ଏକ୍ସରସାଇଜ୍ କରୁଥିଲି, ପ୍ଲସ୍ ଟିକେ ଭିଡ଼ିଓ ବି କରିଦେଉଥିଲି। ଲୋକମାନେ ସବୁ ଏକ୍ସରସାଇଜ୍ କରୁଥିଲେ, ତାପରେ ସେମାନଙ୍କ ମୁଁ ବି ଏକ୍ସରସାଇଜ୍ କରୁଥିଲି ଏଠି। ତାପରେ ସେମାନଙ୍କ ଭିଡ଼ିଓ ବନେଇ ସାରିକି ମୁଁ ବି ଚାଲିଲି ଟିକେ ଏକ୍ସରସାଇଜ୍ କରିବା ପାଇଁ। ତ ମୁଁ ବି ଟିକେ ଏକ୍ସରସାଇଜ୍ କରିଦେଲି, କାହିଁକି ନା ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଟିକେ ବଡ଼ିକୁ ତ ଟିକେ ଏକ୍ସରସାଇଜ୍ ନିହାତି ଦରକାର। ଆପଣମାନେ ସମସ୍ତେ ଜାଣିଥିବେ। ତ କମେଣ୍ଟରେ ନିହାତି କହିବେ କିଏ କିଏ ଏମିତି ୱାକିଂ ଆଉ ଜଗିଂରେ ଯାଉଛନ୍ତି। ତ ଦେଖନ୍ତୁ, ତାପରେ ଏକ୍ସରସାଇଜ୍ କରିକି ଥକିଗଲି। ଥକିକି ଆସିକି ବସିଯାଇଛି ଗୋଟେ ଜାଗାରେ, ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖାଉଛି। ରହିଲି, ଜୟ ଜଗନ୍ନାଥ। ପୁଣି ଆଣିବି ନେକ୍ସଟ ଭିଡ଼ିଓ। Bye bye.